ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦ୍ୱିତୀୟ ଥର ପାଇଁ ନର୍ସରୀ ଯାଇଥିଲି କିଛି ଶୀତଦିନିଆ ଫୁଲ ଗଛ ଆଣିବା ପାଇଁ। କିଛି ଗଛ ମଧ୍ୟ ନେଇକି ଆସିଛି। ପ୍ରଥମ ଥର ଯେଉଁ ଗଛ ସବୁ ଆଣିଥିଲି ଶୀତଦିନିଆ ଫୁଲ ଗଛ, ସେଇଟା ତ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଛୋଟ ଛୋଟ ଚାରା ଆଣିଥିଲି ଆଉ ଚାରା ଗୁଡ଼ିକ ମୋତେ ଭଲ ଦାମରେ ହିଁ ମିଳିଥିଲା। ପ୍ରଥମ ଥର ନର୍ସରୀକୁ ଗୋଲାପ ଗଛ ଆସିନଥିଲା, ଗୋଲାପ ଗଛ ପାଇଁ ମୁଁ ଅପେକ୍ଷା କରିଥିଲି। ଆଉ ଦ୍ୱିତୀୟ ଥର ମୁଁ ଯେଉଁ ଗଛ ଆଣି ସବୁ ଗୋଲାପ ଗଛ ହିଁ ନେଇକି ଆସିଛି। ଗଛ ଗୁଡ଼ିକ ଆଣିବାର ସପ୍ତାହ ହେଇଗଲାଣି, ତ ସବୁ ଫୁଲ ଗୁଡ଼ିକ ଯେଉଁ ଫୁଟିଥିଲା ସେଗୁଡ଼ିକ ମଧ୍ୟ ମଉଳି ଆସିଲାଣି। ଗଛ ଗୁଡ଼ିକ ମୋତେ ଅତି ଶୀଘ୍ର ଲଗାଇବାକୁ ପଡ଼ିବ। ତେଣୁକରି ଗଛ ଗୁଡ଼ିକ ଲଗାଇଦେବା ପୂର୍ବରୁ କ'ଣ ସବୁ ଗଛ ଆଣିଛି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛି। ପ୍ରତି ଗୋଲାପ ଗଛର ଦାମ ହେଉଛି 80 ଟଙ୍କା। 80 ଟଙ୍କା ବହୁତ ଭଲ ଅଛି ବୋଲି ମୁଁ ଭାବୁଛି, କାହିଁକିନା 80 ଟଙ୍କାରୁ କମ୍ ଦାମ କୌଣସି ନର୍ସରୀରେ ଗୋଲାପ ଗଛ ମିଳିବ ନାହିଁ। 80 ଉପରକୁ 90, 100, 120 ଏଇଭଳିଆ ଭାବରେ ଦାମ ପଡ଼ିଥାଏ ଗୋଲାପ ଗଛ ଗୁଡ଼ିକର। ଯେହେତୁ ଗଛ ଗୁଡ଼ିକ ଆଣିବାର ସପ୍ତାହ ହେଇଗଲାଣି, ଫୁଲ ଗୁଡ଼ିକ ତ ମଉଳି ଆସିଲାଣି, କିନ୍ତୁ ଯେଉଁଦିନ ଗଛ ଗୁଡ଼ିକ ଆଣିଥିଲି ତାର ଗୋଟିଏ ଛୋଟ ଭିଡ଼ିଓ ରଖିନେଇଥିଲି। ଦେଖନ୍ତୁ, ଇଏ ଗୋଟିଏ ଅରେଞ୍ଜ କଲର୍ ଫୁଲ, ଇଏ ଗୋଟିଏ ପିଙ୍କ କଲର୍, ୟାର ଦୁଇଟା ଫୁଲ ଥିଲା। ତାପରେ ଇଏ ହେଉଛି ଗୋଟେ ମରୁନ୍ କଲର୍ରେ ୟେଲୋ ଆଉ ହ୍ୱାଇଟ୍ ଛିଟା, ଇଏ ହେଉଛି ଗୋଟେ ୟେଲୋ କଲର୍। ଏମିତି ଚାରିଟା ଗଛ ନେଇକି ଆସିଛି। ତିନୋଟି ନେଇକି ଆସିଛି ଡାଲିଆ ଗଛ, ଆଉ ତାର ପତ୍ର ଗୁଡ଼ିକ ଦେଖିକି ନେଇକି ଆସିଛି। ଇଏ ଗୋଟେ ଟିକେ ଲମ୍ବା ଅଛି ପତ୍ର, ୟାର ପତ୍ରଟା ଏମିତି, ଆଉ ୟାର ପତ୍ର ଟିକେ ଗୋଲ ଅଛି। ଯେଉଁଠି ଗଛରେ ଫୁଲ ଫୁଟି ନଥିବ, ଆମେ ଯଦି ତିନି ଚାରିଟା ଗଛ ନେଇକି ଆସୁଛେ, ତାହେଲେ ତାର ପତ୍ର ଏମିତି ଟିକେ ଅଲଗା ଅଲଗା ଦେଖିକି ନେଇକି ଆସିଲେ ନିଶ୍ଚିତ ଭାବରେ ଅଲଗା ଅଲଗା ଫୁଲ ସବୁ ବାହାରିବ। ଇଏ ଡାଲିଆ ଗଛ ଗୋଟିକର ଦାମ ହେଉଛି 50 ଟଙ୍କା। 60 ଟଙ୍କା କହିଲେ, କିନ୍ତୁ 50 ଟଙ୍କା ନେଲେ। ତାପରେ ଦୁଇଟା ନେଇକି ଆସିଛି ଆଷ୍ଟର ପ୍ଲାଣ୍ଟ, ତାର ମଧ୍ୟ ପତ୍ର ଦେଖିକି ନେଇକି ଆସିଛି। ୟାର ପତ୍ର ଟିକେ ଗୋଲ ଅଛି ଆଉ ଗୋଟିଏର ପତ୍ର ଟିକେ ଲମ୍ବା ଅଛି। ଆଉ ଏ ଆଷ୍ଟର ପ୍ଲାଣ୍ଟର ଦାମ ମଧ୍ୟ 50 ଟଙ୍କା। 60 ଟଙ୍କା କହିଲେ, କିନ୍ତୁ 50 ଟଙ୍କା ନେଲେ। ଡାଲିଆ ଆଉ ଆଷ୍ଟର ପ୍ଲାଣ୍ଟର ଦାମ ଟିକେ ବେଶୀ ହେଇଗଲା ବୋଲି ମୋତେ ଲାଗୁଛି। ଯାହା ବି ହେଉ, ଏଠି ଯାହା ବି ମିଳୁଛି ଆଉ ତା'ର ଦାମ ଯାହା ଅଛି ସେମିତି ତ ନେଇକି ଆସିବାକୁ ପଡ଼ିବ। ଦୁଇଟା ପେଣ୍ଟାସର ଡାଳ କାଟିକି ଲଗେଇଥିଲି, ଦୁଇଟା ଡାଳ ଭଲ ଭାବରେ ଗଛ ହେଇଯାଇଛି ଆଉ ସେଥିରେ ଫୁଲ ମଧ୍ୟ ଫୁଟି ଆସିଲାଣି। ଯେହେତୁ ପେଣ୍ଟାସ ଗଛ ଗୁଡ଼ିକ ଆଗକୁ ଶୀତ ଦିନେ ବହୁତ ଭଲ ଭାବରେ ଫୁଲ ଫୁଟିବ, ତାକୁ ସେପାରେଟ୍ କରିକି ମୋତେ ଅଲଗା କୁଣ୍ଡକୁ ଲଗେଇ ନେବାକୁ ପଡ଼ିବ। ଗତ ବର୍ଷ ଆମର ଏଇ ପାଖ ନର୍ସରୀରୁ ମୁଁ ସବୁ ଗଛ ଆଣିଥିଲି, ଯେଉଁଟାକି ଜରେନିୟମ୍, ଡଗ୍ ଫ୍ଲାୱାର, କ୍ୟାଲେଣ୍ଡୁଲା, ବିଗୋନିଆ ଏମିତି ବହୁତ କିଛି ଗଛ ନେଇକି ଆସିଥିଲି। ଆଉ ଏ ବର୍ଷ ସେଇ ଗଛ ଗୁଡ଼ିକ ସବୁ ଆସିନି। ଦେଖାଯାଉ ଆଗକୁ ଏଇସବୁ ଗଛ କେଉଁଠି ମିଳୁଛି କି ନାହିଁ, ନଚେତ୍ ଯେତିକି ଯାହା ଫୁଲ ମିଳିଲା ସେତିକିରେ ସନ୍ତୁଷ୍ଟ ରହିବାକୁ ପଡ଼ିବ। ଗତ ବର୍ଷ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ଦେଖିଥିବେ ଡଗ୍ ଫ୍ଲାୱାର ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲ ଫୁଟିଥିଲା। ଏଇ ବର୍ଷ ସେଇ ଗଛ ମିଳିଲାନି ବୋଲି ମୋର ଟିକେ ମନ ଦୁଃଖ। ଯାହା ବି ହେଉ, ଯେତିକି ଗଛ ମିଳିଛି ତା'ର ଭଲ ଭାବରେ ଯତ୍ନ ନେବାକୁ ପଡ଼ିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.